ନେଇ ପଡ଼ିଲା, ମରିଗଲା, ମରିଗଲା। ନନ୍ଦୀ ଯାଇକି ନା କ'ଣ, ଅର୍ଜୁନ ଯାଇ ଦେଖିଲା କେହି ନାହାନ୍ତି, ସେଇ ଶଳା ଢୋଳେଇ ଯାଉଛି। ସେଇଠୁ କ'ଣ କଲା ନା, ବାନ୍ଧୁଛି ଗୋଡ଼କୁ ତାକୁ କାଣ୍ଡ ବାଁସର ଭାର କରିକି ଆଣିବ। ସେତିକଳେ ନନ୍ଦୀ ଅନେଇ ଦେଲା ବେଳକୁ ଇଏ ଶଳା ତାକୁ ବାନ୍ଧୁଛି ଭାର କରିକି ଆଣିବ। ଏଇ ତୁ ଆମ ଗଣ୍ଡା କ'ଣ ମାଇଲୁ? ଯାହା କହିକି ରାଗିକି ଭାରି ପଞ୍ଚମ ହେଇକି ଆଇଲା। ଆଣ ଶଳା, ଗୋଟେ ଚାପୁଡ଼ରେ ତୋ ମୁଣ୍ଡକୁ ଛିଡ଼େଇ ଦେବି। କିଏ କହିଲା? ଅର୍ଜୁନ କହିଲା। ଏମିତି କହିଲା। ଆଉ କହିଲା, ଦେଖିଲା ଯେମିତି ଇଏ କହିଛି, ପଳେଇଲା ଧାଇଁକି। କେଉଁଠି? କୈଳାସ। କୈଳାସ ଯାଇ ପହଞ୍ଚିଲା, ପାର୍ବତୀ ଈଶ୍ୱର ଅଛନ୍ତି। କ'ଣ ନା, ଏଇରକମ ଜଣେ କିଏ ଆସିକି ଆଉ ମୋତେ ଚାପୁଡ଼େ ମାରିଲା, ମୁଁ ଆସିକି ମୋ ଗଣ୍ଡାକୁ ମାରିଦେଇକି ନେବା ନେଇକି ଯାଉଛି। କହିଲା, କ'ଣ ଏତେ ସାହସ, ଆମ ଗଣ୍ଡାକୁ ମାରିଛି? ଈଶ୍ୱର ଉଠିଲେ ଆଉ ତ୍ରିଶୂଳ ଧରିକି ଧାଇଁଲେ। ଧାଇଁକି ଆସିକି ପହଞ୍ଚିଦେଲେ। ଦେଖିଲା ବେଳକୁ ଅର୍ଜୁନ ଇଏ କରୁଛି, ସେ ଅର୍ଜୁନ ବୋଲି ଚିହ୍ନି ନାହିଁ ଈଶ୍ୱର। ଆଉ ଯାଇକି ହେଲା ଯୁଦ୍ଧ ତାର ୟାର, ଈଶ୍ୱର ତାର ଯୁଦ୍ଧ ହେଲା ଯେ ସିଏ ଆଉ ଇଏ ଯେତେ ବୁଲେଇବ ସବୁ କାଟି ପକେଇଲା। ସେ ତା ତ୍ରିଶୂଳକୁ ସବୁ କାଟି ପକେଇକି ଧନୁ ହୁଳରେ ଧରି ବୁଲେଇଲା, ରକ୍ତ ବାନ୍ତି କରି ପକେଇଲା। ଏଇଟା ମୁଁ ଘେରି ଘେରି କରି ବୁଲେଇଲା। ଭାଇ ମୋତେ ଛାଡ଼, କିଏ ସେ ତମେ ଅଛ? ଯୋଉ ବର ମାଗିବ ମୁଁ ସେଇ ବର ଦେବି। ଆଜି ଏମିତି କହିଲା ଆଉ ତାକୁ ରଖିଦେଲା। ରଖିଦେଇ କହିଲା, ଏଇ ବର ମାଗୁଛି ଭାଇ। ନନ୍ଦୀ ସେଇଠୁ ପଳେଇ ଯାଇକି ସେଇଠୁ ପାର୍ବତୀ କହିଲା। ପାର୍ବତୀ କହିଲା, ପାର୍ବତୀ ସେଇଠୁ ଧାଇଁକି ଆଇଲେ। କହିଲା, କ'ଣ? ଆସି ଦେଖି ପକେଇଲା ଇଏ ଅର୍ଜୁନ ତ ଇଏ, ଆଉ କ'ଣ କରିବି? କ'ଣ ହେଲା? ଏଇରକମ ମୋତେ ଏଇରକମ କଲା, ମୁଁ ରକ୍ତ ବାନ୍ତି କରି ପକେଇଲି। କହିଲା, ତମେ ଚିହ୍ନି ପାରିଲ ନା? ସେ ବା ଅର୍ଜୁନ। ଆଉ କହିଲା, ଆଉ କ'ଣ କରିବି? ଏଇରକମ କହିଛି ବର ଦେବା ନାଗି। ଆଉ ଆଉ ଜାଣିବା ଖାଲି ତା ଅଗାଧୁଆ କେମିତି ଦେବ? ତମେ ଯାଉ ନାହିଁ ଗଣ୍ଡକୀ ନଦୀରୁ ଗାଧେଇକି ଆସିକି ବର ଦେବ ନା, ଆଉ ସେତେବେଳେ ଯାଇକି ସେ ବର ଠିକ୍ ହେବ। ଠିକ୍ କଥା, ମୁଁ ଯାଉଛି। ସେ ଯେମିତି ଗଲା ଗାଧେଇତେ ଈଶ୍ୱର, ପାର୍ବତୀ କହିଲେ, ଆରେ ପୁତ୍ର ଅର୍ଜୁନ, ମାଗିବୁ ପଶୁପତି ସର ନା ଇଏ ଅକ୍ଷୟ ତରୁଣୀ ନା? ନା, ପଶୁପତି ସର ଆସିଲେ ତୁ କହିବୁ ମୋତେ ପଶୁପତି ସର ଦିଅ ପ୍ରଭୁ। କହିଲା, ପଶୁପତି ସର କହିବ, ସେ ସର ଆଉ ଛାଡ଼ିବ ଯୋଉଠି ଯୁଦ୍ଧର, ସେ ସର ଫେରିବ ନାହିଁ, ମାରିକି ଆସିବ। ସେଇ ସର ଈଶ୍ୱର କତିରେ ଅଛି। ଆଉ ସେ ସର ଆଉ କାହାରି ଦେବତାଙ୍କ କତିରେ, କାହାରି କତିରେ ନାହିଁ। ଆଉ ସେ ସର ଫେରିବନି, ଅପଲଟା ପଲଟା ସର ପା, ମାନେ ଯାଇକି ସେ ଫେରିକି ଆସିବ ନାହିଁ, ମାରିବ ପାଲଟିକି ଆସିବ ନାହିଁ, ଛାଡ଼ିକି ଆସିବନି। ସେ ସର ସବୁବେଳେ ଯୁଦ୍ଧରେ କରାନ୍ତି ନାହିଁ। ହଁ, ହେଲା ସେ କହିଛନ୍ତି, ଯଦି ନ ପାରିବୁ ଯୋଉଠି ସେଇଠୁ ମାରିବୁ, ସେ କାଟିକି ଆସିବ। ସୁଦର୍ଶନ ଚକ୍ର ଆଦି ତାକୁ ଡରେ ଆଉ ତା ସରକୁ। ସେ କହିବ ନା, ଅର୍ଜୁନ ମୋତେ ପଶୁପତି ସର ଦେଲାଣି, ମାରିବ, ପ୍ରଭୁ ମୁଁ କ'ଣ କରିବି? ସେଇଠୁ ଅର୍ଜୁନ ଯାଏ ନା କ'ଣ, କୃଷ୍ଣ ଯାଆନ୍ତି। ଆଚ୍ଛା, ସେଇଠୁ ଯେମିତି କହିଲା, ସେଇଠୁ ସେ ମାଗିଲା, ମାଗିଲା। ଈଶ୍ୱର କହିଲେ, ପାର୍ବତୀ ନା, ସିଏ କେମିତି ଜାଣିଲା ପଶୁପତି ସର ବୋଲି? ତମେ ତାକୁ କହିଛ? ତମେ ଜାଣିଛ, କହିଛ? ମୁଁ ତ କହିଛି ଯୋଉ ବର ମାଗିବ ଦେମି, ଆଉ ମୁଁ ଦେଉଛି। ଆଉ ତମେ ଆଉ ସେରକମ ଯୁଦ୍ଧର ସେରକମ ମୁଁ ହାରିବି ଆଉ ଗଲା, ଆଉ ତମେ କିଛି ବର ଦିଅ। ପାର୍ବତୀ କହିଲା, ଏଇସବୁ ଆଉ ମୁଁ ତ ଦେନି ବର, ତମେ କିଛି ବର ଦିଅ। ହଁ, ମୁଁ ଦେମି, ଆଉ ଯାହା ମାଗିବେ ଦେମି। ଆଉ କେମିତି ଦେବ? ତମେ ଗାଧେଇନ, ଯାଅ ଗାଧେଇକି ଆସିବ, ସେଇ ନଦୀରୁ ଗାଧେଇକି ଆସିବ। ସେ ଯେମିତି ଗାଧେଇ ଗଲା ପାର୍ବତୀ, ଆଉ ଅର୍ଜୁନ, ଶିବ କହୁଛି ଇଏ ଅର୍ଜୁନକୁ, ହେଲା ଅର୍ଜୁନ ନା ଯା, ତୁ ମାଗିବୁ ଅକ୍ଷୟ ତରୁଣୀ। ତାକୁ କେହି ଜାଣନ୍ତି ନାହିଁ। ସେ ସ୍ୱର୍ଗରୁ ଆଣିଥିଲା ଯେତେବେଳେ ପାର୍ବତୀ ଆସିଥିଲା, ସବୁ ଥିଲେ ସ୍ୱର୍ଗ ପରେ, ମର୍ତ୍ତ୍ୟରେ କେହି ଦେବତା ଥିଲେ ନାହିଁ। ଆଉ ସେ ଏକା ଜାଣେ ଈଶ୍ୱର। ସେ ସ୍ୱର ସ୍ୱର୍ଗରୁ ଆଣିଛି। ଆଚ୍ଛା, ଆଣିକି ତାକୁ କେଉଁଠି ରଖିଛି ନା, ଜଙ୍ଘର ଦିହର ଚିରେଇକି ତାକୁ ରଖିଛି ସେ ସର ଅକ୍ଷୟ ତରୁଣୀ। ଜଙ୍ଘର ଚିରି? ହଁ, ପାର୍ବତୀ ରଖିଥିଲେ ଜଙ୍ଘରେ ଚିରି ଦେଇକି। ସେ ତାଙ୍କର ଯାହା କରିବେ ସେଇଆ ହବ। ଆଉ ତାକୁ କାଟିଦେଲେ, କାଟି ଦେଇକି ଚିରିଦେଲେ, ଚିରି ଦେଇ ସେଇ ସରି ଅକ୍ଷୟ ତୋରଣୀକି ତା ଭିତରେ ରଖିଦେଲେ। ରଖିଦେଇକି ବାସ୍ ତାଙ୍କର ଇଏ କରିଦେଲେ, ବାସ୍ ଆପେ ଯୋଡ଼ିଗଲା ସମାନ, କିଛି ନାହିଁ ଆଉ। ଏକା ଈଶ୍ୱର ଜାଣେ। ସେଠି କହିଲା, ଅର୍ଜୁନ ମାଗିଲା, କହିଲା କି ବର ମାଗୁଛୁ ମାଗ। ସେ ତ କହିଦେଲେ ତାକୁ ଆଗରୁ, କହିଲା ତୁ ମାଗିବୁ ଅକ୍ଷୟ ତୋରଣୀ। କହିଲା କେହି ତ ଜାଣନ୍ତି ନାହିଁ, ଏକା ତମେ ଜାଣ। ଆଉ ସିଏ କେମିତି ଜାଣିଲା ଅକ୍ଷୟ ତୋରଣୀ ବୋଲି? ମୁଁ ଜଙ୍ଗଲ ରଖିଛି କେବଳ ତମ ନାଗି, ଯେଉଁଠି ତମେ ଦେଖିବି ମୁଁ ହାର ମାନିଯିବ, ସେଠି ମୁଁ ଦେବି ତମକୁ। ଆଉ ତମେ କ'ଣ କଲ? ସରିଗଲା କାମ। ଆଉ ଅର୍ଜୁନ ସାଙ୍ଗରେ ଯୁଦ୍ଧ କରିବନି କି ତାକୁ ତମେ ପାରିବନି। ଏହା କହିଲି। ସେଠୁ କହିଲା ଆଉ ଦେଉଛି। ଜଙ୍ଗ ଚିରିକି ଦେଲା, ଦେଲା ଅର୍ଜୁନ ହେଲା। ଆଉ ଈଶ୍ୱରଙ୍କର ଆଉ ଅର୍ଜୁନର ଆଉ ଯୁଦ୍ଧ ହବ ନାହିଁ ଯୁଗା ଯୁଗେ ହେଲା। ସେ ସର ଗୋଟିଏ ସର କୋଟି କୋଟି ହବ, ଲକ୍ଷ ଲକ୍ଷ। ହଁ, ସେ ଆଉ ନା ବା ଅକ୍ଷୟ ତୋରଣୀ ମାନେ କ୍ଷୟ ହବ ନାହିଁ, ସରିବ ନାହିଁ, ଯେତେ ମାରୁଥିବୁ ସେତେ ହଉଥିବ। ଆଉ କାଟିକି ସବୁ ସଫା କରିଦବ, ରଖିବନି। ସେଟା ସରିଗଲା, ଥକିଗଲାଣି, ଫେର ଗୋଟେ ଛାଡ଼ିବ। ସେଟା ଥକିଗଲାଣି, ଫେର ଗୋଟେ ଛାଡ଼ିବ। ତୁ କେତେ ଏଇଠି ସିନା ଏ ଯୁଦ୍ଧ ହେଉଛି, ସେତେବେଳେ କୋଟି କୋଟି ହଉଥିଲେ, ଅସୁରମାନେ ସବୁ ଥିଲେ ଦେଶର ପୃଥିବୀର। ଆଉ ସେ ସବୁ ଆସନ୍ତି ହୁଦା ହୁଦା ଭଳିଆ, ଲକ୍ଷ ଲକ୍ଷ କୋଟି କୋଟି ଆସନ୍ତି ସବୁ ଯୁଦ୍ଧ କରିବା ପାଇଁ। ଆଉ ସବୁ ଗୋଟେ ସର ମାରିବ, ବାସ୍ ସବୁ କାଟିକି ସଫା କରିବ, ଆଉ ଯୁଦ୍ଧ କେହି ପାରନ୍ତିନି। ସେଇଠୁ ନା ହେଲା କ'ଣ ମହାଗଞ୍ଜେଇର ନିଶଖରିଆ, ମାଡ଼ ଖାଇଲେ ଯାଚି ଦେଲା ବର ପରା। ହେଲା, ମାଡ଼ ଖାଇଲା ଯେମିତି ଯାଚିକି ବର ଦେଲା। ସେ ତପସ୍ୟା କରିକି ବର ପାଇନି। ହେଲା, ସେ ହେଲା ମହାଗଞ୍ଜେଇଟା ନିଶା କରିବା। ତା ମନକୁ ଯଦି ଆଇଛି ତାର ବର ଦେଇଛି, ନହେଲେ ନାହିଁ, ସଇଲା। ଡାକୁଥା ତ ତା ଜୀବନ ଯିବା ପର୍ଯ୍ୟନ୍ତ ଡାକୁଥା, କେହି ଶୁଣିବେନି ତା କଥାରେ। କ'ଣ ଅଛି ଈଶ୍ୱର? ଈଶ୍ୱର ତା ନାଁ ବା ବୁଢ଼ା ବାବା, ଯଦି ମନକୁ ଆଇଛି।